ଘରେ ଘରେ ଲୋକଙ୍କୁ ବିଜୁଳି ସୁବିଧା ଯୋଗାଇ ଦେବାକୁ ସରକାରୀ ସ୍ତରରେ ଚାଲିଛି ଅନେକ ଯୋଜନା, ହେଲେ ଏମିତି କିଛି ଗାଁ ଅଛି ଯେଉଁଠି ବିଜୁଳି ଆଲୁଅ ସାତ ସପନ ଆଉ ଅନ୍ଧାର ଚିର ସାଥୀ ପାଲଟିଛି। ବିଜୁଳି ଟିକକ ପାଇଁ ପ୍ରଶାସନକୁ ଅଭିଯୋଗ କରି ଥକିଗଲେଣି ଲୋକେ। ସେପଟେ ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ସଂଯୋଗ କରା। ଡିଜିଟାଲାଇଜେସନ ଯୁଗରେ ଗାଁ ଲୋକଙ୍କ ପାଇଁ ବିଜୁଳି ପାଲଟିଛି ସାତ ସପନ। ସନ୍ଧ୍ୟା ଆସିଲେ ମାଡ଼ି ଆସେ ବହଳ ଅନ୍ଧାର, ଆଉ ତା ଭିତରେ କଷ୍ଟେ ମଷ୍ଟେ ଚାଲେ ଲୋକଙ୍କ ଜୀବନ ଜୀବିକା। ଦେଖନ୍ତୁ ଏ ଦୃଶ୍ୟକୁ, ବସା ଉଠା, ଖିଆପିଆ, ପାଠପଢ଼ା ସବୁ ପାଇଁ ସାହା ଭରସା ପାଲଟିଛି ଡିବିରି ଆଲୁଅ। ଏମିତିକି ସନ୍ଧ୍ୟା ହେଲେ ହିଂସ୍ର ଜନ୍ତୁଙ୍କ ଭୟରେ ଘରେ ଘରେ ପଡ଼ିଯାଏ ତାଟି କବାଟ। ନୟାଗଡ଼ ଦଶପଲା ବ୍ଲକର ଖଣ୍ଡାଧୁଆ ଗାଁରେ ଶହେରୁ ଅଧିକ ଲୋକ ରହୁଥିବା ବେଳେ ବିଜୁଳି ଟିକକ ପାଇଁ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ସାପ କଣ୍ଟିଆ ବାଘ ଭାଲୁ ତ ସନ୍ଧ୍ୟା ବେଳୁ ଛଅଟା ବେଳକୁ ଆମେ ତାଟି କବାଟ ଦେଇକି ଘରେ ଶୋଇଲୁ। ନେତାମାନେ ତ ଆସୁଛନ୍ତି, ଲାଇନ୍ କରୁଛନ୍ତି, ହଁ ଭୋଟ୍ ନେଇ ଯାଉଛନ୍ତି, ଲାଇନ୍ ଦେବୁ, ତାପରେ ଆଉ ଭୋଟ୍ ଦେଇଦେଲା କ'ଣ, ଆଉ ଲାଇନ୍ ପାନି ଆଉ କିଛି ଦେଉନାହାନ୍ତି। ସବୁ ଗାଁରେ ବିଜୁଳି ଜଳୁଛି, ଆମ ଗାଁରେ ବିଜୁଳି ଜଳୁନି। ଆମେ ଯେତେ କଲେକ୍ଟର, ବିଡ଼ିଓ, ସେ ସରପଞ୍ଚ ଆଉ ସମସ୍ତେ କହୁଛୁ, ହେଲେ ହଁ କରିଦେଇକି ଯାଉଛନ୍ତି, ଆଉ କେହି ହେଲେ ବି ଆଉ ଦେଉନାହାନ୍ତି। ଆମେ ବହୁତ କଷ୍ଟରେ ବି ଚଳୁଛୁ। ଗାଁରେ ସାର୍ ଲାଇନ୍ ନାହିଁ, ବହୁତ ଅସୁବିଧାରେ ରହୁଛୁ, ଆଉ ପିଲାଛୁଆ ବି ପାଠ ଛାଠ ଟିକେ ପଢ଼େଇ ପାରୁନୁ। ସନ୍ଧ୍ୟାବେଳେ ଡବି ଆଲୁଅ ଯଦି ଜଳେଇକି ପାଠ ପଢ଼େଇକୁ ଗଲେ ଇଏ ପବନ ହେଉଛି, ଲୁଭି ଯାଉଛି। ଯଦି କରେଣ୍ଟ ଯଦି ଥାଆନ୍ତା ତାମାନେ ଫ୍ୟାନ୍ ଲଗେଇ ପାରନ୍ତୁ, କି ଆଜି ଏଇଟା ଇଏ ଟିଭି ଟେଲ୍ ଲଗେଇକି ବି ସବୁ ଭଲ ହୁଅନ୍ତା ବି ଜାଣିପାରନ୍ତୁ। ଗାଁଟି ଅଭୟାରଣ୍ୟ ଅଞ୍ଚଳରେ ଥିବାରୁ ସରକାରୀ ଯୋଜନା ପାଲଟିଛି ସାତ ସପନ। ଏମିତିକି ମୋବାଇଲ ଚାର୍ଜ କରିବାକୁ ଲୋକଙ୍କୁ ଯିବାକୁ ପଡ଼ୁଛି 5 କିଲୋମିଟର ବାଟ। ସେପଟେ ଗଲା 10 ବର୍ଷ ହେଲା ବିଜୁଳି ପାଇଁ ନେତା ପ୍ରଶାସନକୁ ଜଣାଇ ଥକି ପଡ଼ିଲେଣି ଲୋକେ। ଏନେଇ ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ଗାଁକୁ ହେବ ବିଜୁଳି ସଂଯୋଗ। ତାଙ୍କର ଗ୍ରିଡ଼ ଟାଣିକି, ତାର ଟାଣିକି, ଖମ୍ବ ପୋତିକି ଇଲେକ୍ଟ୍ରି ଦେବାରେ ଯେତିକି ଖର୍ଚ୍ଚ ହୁଏ ତା ତୁଳନାରେ ଯେତିକି ଲୋକଙ୍କୁ ଇଲେକ୍ଟ୍ରି ଆମେ ଦେବୁ, ୟୁଟିଲିଟି ପଏଣ୍ଟ ଅଫ୍ ଭ୍ୟୁରୁ ସେଇଟା ଇକୋନୋମି, କଷ୍ଟ ଅଫ୍ ଇକୋନୋମି ଅଧିକା ରହିଥାଏ। ତେଣୁ ସେହିସବୁ ଅଞ୍ଚଳରେ ଆମେ ଅନ୍କନଭେନ୍ସନାଲ୍ ମେଥଡ଼ରେ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିବାର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ ସରକାରଙ୍କର ଯେଉଁ ରିନ୍ୟୁଏବୁଲ୍ ଏନର୍ଜି ପଲିସି ଅଛି, ତାରି ମାଧ୍ୟମରେ ସେମାନେ ସେମାନଙ୍କୁ ସୌରଚାଳିତ ବିଦ୍ୟୁତ୍ ଦେବାର ପଦ୍ଧତି ଅଛି, ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ। ଅତି ଶୀଘ୍ର ତାହା ବି କାର୍ଯ୍ୟକାରୀ ହୋଇଯିବ, ପ୍ରତ୍ୟେକ ଘରକୁ ଇଲେକ୍ଟ୍ରିସିଟି ପହଞ୍ଚିବାର ଯେଉଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ବିଭାଗ ଉପରେ, ତାହା ମଧ୍ୟ ଅତି ଶୀଘ୍ର ଆମେ ହାସଲ କରିନେବୁ। ଆଉ ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ ହେଲା ଖଣ୍ଡାଧୁଆ ଗାଁ ଲୋକେ ବିଜୁଳି ଆଲୁଅକୁ ଅପେକ୍ଷା କରି ରହିଛନ୍ତି। ତେବେ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ମୁତାବକ କେବେ ଦୂର ହେବ ସମସ୍ୟା, ସେ ନେଇ ଆଶା ଆଶଙ୍କାରେ ଲୋକେ। ନୟାଗଡ଼ରୁ ସତ୍ୟନାରାୟଣ ସୁରଜଗଦେବଙ୍କ ରିପୋର୍ଟ, ଓଟିଭି।